ଗୋଟିଏ ଗାଁରେ ଦିନେଶ ନାମର ଏକ ମାଛୁରିଆ ରହୁଥିଲା। ସେ ପ୍ରତିଦିନ ସକାଳେ ନଦୀକୁ ଯାଇ ମାଛ ଧରୁଥିଲା। ସେ ଧରିଥିବା ମାଛମାନଙ୍କ ମଧ୍ୟରୁ ଯେତେ ଦରକାର ସେତେ ମାତ୍ର ନେଉଥିଲା ଏବଂ ବାକି ସବୁ ଛାଡ଼ି ଦେଉଥିଲା। ଗୋଟିଏ ଦିନ ଦିନେଶ ଜାଲ ଟାଣିବା ବେଳେ ଗୋଟିଏ ଛୋଟ ମାଛ ଜାଲରେ ପଡ଼ିଲା। ସେ ମାଛଟି କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୋର ପରିବାର ମୋତେ ଅପେକ୍ଷା କରିଛି। ଦିନେଶ ମାଛଟିକୁ ଦେଖିଲା। ସେ ତାହାକୁ ନଦୀରେ ଛାଡ଼ିଦେଲା। ମାଛଟି ଖୁସିରେ କହିଲା, ତୁମ ଦୟା ମୁଁ କେବେ ବି ଭୁଲିବି ନାହିଁ। କିଛି ଦିନ ପରେ ଭୟଙ୍କର ବନ୍ୟା ଆସି ଗାଁ ଲୋକମାନେ ଭୟଭୀତ ହୋଇଗଲେ। ସେହି ସମୟରେ ସେହି ମାଛ ଓ ଅନ୍ୟ ମାଛମାନେ ନଦୀର ଧାରକୁ ଅନ୍ୟ ପଥକୁ ବଞ୍ଚାଇ ନେଇଗଲେ। ଗାଁଟି ବଡ଼ ବିପଦରୁ ବଞ୍ଚିଗଲା।